ଆଜ୍ଞା ଜୁହାର, ମୁଁ ଯୋଗେଶ ଜୋଜୋ। ଆଜ୍ଞା, ବିଶ୍ୱଜିତ ଫିଲ୍ମସ ୟୁଟ୍ୟୁବ ଚ୍ୟାନେଲରେ ବହୁତ ଜଲ୍ଦି ରାଜା ରାଣୀ ବୋଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସୁଛେ, ଯେନ୍ଟାକି ଗୋଟେ ନୂଆ ଷ୍ଟାଇଲରେ ଆପଣ ଦେଖ୍ବାର୍କେ ପାଇବେ। ପଞ୍ଜାବୀ ସଙ୍ଗ ସାଙ୍ଗେ ସମ୍ବଲପୁରୀ ରାପ୍ ଦେଖ୍ବାର୍କେ ପାଇବେ। ଆଉ ପଞ୍ଜାବୀ ସଙ୍ଗକେ ଗାଇଛନ୍ ମୋ ଭାଇ ନୀତିଶ ଭାଇ, ଆଉ ରାପ୍ କରିଛନ୍ ସମସ୍ତଙ୍କର ଫେଭରେଟ୍ GRM ବାବା। ତ ୱେଟିଂ କରୁନ୍, ଆମର ଫୁଲ୍ ଭିଡ଼ିଓକେ ବହୁତ ଜଲ୍ଦି ରିଲିଜ୍ ହେବା ବିଶ୍ୱଜିତ ଫିଲ୍ମସ ୟୁଟ୍ୟୁବ ଚ୍ୟାନେଲରେ। ତ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଲାଇକ୍ କରିବେ, ଆଉ ୱେଟ୍ କରୁନ୍ ଫୁଲ୍ ଭିଡ଼ିଓର ରାଜା ରାଣୀ। ବହୁତ ଧନ୍ୟବାଦ। ଜୟ ମାଁ।